ତମେ ଯଦି ସମସ୍ୟା କଥା କହିବ, ସମସ୍ୟାରେ ଭରପୁର ସମସ୍ୟା ହେଇକି ଅଛି। କେଉଁ କଥା କହିବ, ରାସ୍ତାଘାଟ ବି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ଯେଉଁ ମାନେ ଯୋଗାଯୋଗ ବିଚ୍ଛିନ୍ନ ମାନେ ପହଞ୍ଚି ପାରିନି। ତା ସହିତ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି, ଗତ ଫନି ବାତ୍ୟାରେ ଲୋକମାନେ ଏପର୍ଯ୍ୟନ୍ତ ବି ଏଠାରେ ଯେଉଁମାନେ ଫନି ସହାୟତା ଠାରୁ ଆରମ୍ଭ କରି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନି। ଲୋକମାନେ ଆଜି ପର୍ଯ୍ୟନ୍ତ ବି ପଲିଥିନ୍ ତଳେ ବି ଆଶ୍ରୟ ନେଇଛନ୍ତି। ସମସ୍ୟା ତ ବହୁତ ଅଛି, କିନ୍ତୁ ଏଇ ଯେଉଁ ନିର୍ବାଚନ କଥା କହିବା, ଏଇ ଯେଉଁ ଉପନିର୍ବାଚନ କଥା ପଞ୍ଚାୟତର, ଏଇଟା ମୁଖ୍ୟ କଥା ହେଉଛି। ଇଏ ପଞ୍ଚାୟତ ଉପନିର୍ବାଚନ ଆଗାମୀ ଯେଉଁ ଅଛି ପିପିଲି ବିଧାନସଭା ଉପନିର୍ବାଚନକୁ ମାନେ ପ୍ରଭାବିତ କରିବାର ଆଶଙ୍କା ଥିଲା। ସେଥିପାଇଁ ସରକାରୀ ଦଳଠୁ ଆରମ୍ଭ କରି ସମସ୍ତେ ମାନେ ବିରୋଧୀ ଦଳ ପର୍ଯ୍ୟନ୍ତ, ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ପ୍ରାଣପଣ ଉଦ୍ୟମ ଚଳିଥିଲେ। କିନ୍ତୁ ଏଥିରେ ବିଜେପିର ମାନେ ପ୍ରାର୍ଥୀ ଯିଏ ଅଛନ୍ତି, ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି, ସେ ବାଜିମାତ କରିଛନ୍ତି। ଆଉ ଅଛନ୍ତି ଆମର ଜଣେ ଅଛନ୍ତି ବରିଷ୍ଠ ଅଛନ୍ତି, ତାଙ୍କର ମତାମତ ନେବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ଫଳାଫଳ ଦେଖି, ତା'ପରେ ମୁଖ୍ୟମନ୍ତ୍ରୀ ତା ପୂର୍ବ ଦିନ ନିର୍ବାଚନ ପୂର୍ବ ଦିନ ଆସି ଭିସିରେ ଘୋଷଣା କଲେ, 68 କୋଟି ପାଖାପାଖି ସ୍ୱତନ୍ତ୍ର ଘୋଷଣା କଲେ, କ'ଣ କହିବେ? 22 ବର୍ଷ କାଳ ଆଜ୍ଞା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କର ପିପିଲି କଥା ଦିନେ ମନେ ନଥିଲା। ଠିକ୍ ପଞ୍ଚାୟତ ଇଲେକ୍ସନର ପୂର୍ବ ଦିନ, ଯେତେବେଳେ ବର୍ତ୍ତମାନର ବିଧାୟକ ଯେଠି ପିପିଲିରେ ପ୍ରଦୀପ ମହାରଥୀ ଥିଲେ ସେ ନାହାନ୍ତି, ତାଙ୍କର ନିର୍ବାଚନ ଘୋଷଣା ହେବାକୁ ଖୁବ୍ କମ୍ ଦିନ ଅଛି, ଠିକ୍ ସେହି ସମୟରେ ଆସି ପଡ଼ୋଶୀ ତାହେଲେ ଆପଣଙ୍କର ଦାନବଙ୍କୁ ପଞ୍ଚାୟତ ଗୋଟେ ଭର୍ଚୁଆଲ୍ ରାଲି ମାଧ୍ୟମରେ ନୂଆ ଶାସନ ପଞ୍ଚାୟତର ଲୋକମାନଙ୍କୁ ନେଇ ସେଠି ଯେଉଁ ପ୍ରକାର ପ୍ରକଳ୍ପ ଘୋଷଣା କଲେ, ଏ କେବଳ ଧୂଆଁବାଣ। କାହିଁକିନା ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି, ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ନବୀନ ପଟ୍ଟନାୟକ ଜଗନ୍ନାଥ ବନ ପ୍ରକଳ୍ପ ଡେଲାଙ୍ଗର କୁମକା ପାଖରେ ଘୋଷଣା କରିଥିଲେ, ଆଉ ସେଟା ଆଜି ଯାଇ ଆପଣ ଦେଖନ୍ତୁ, ସେ ଜଙ୍ଗଲ ହେଇକି ଅଛି ନା ବନ ପ୍ରକଳ୍ପ ଅଛି ନା ଆଉ ସେ କ'ଣ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରନ୍ତି ତା କିଛି କାର୍ଯ୍ୟକାରୀ ହୁଏନି। ଉଦାହରଣ ଆଉ ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରକଳ୍ପ ଘୋଷଣା କଲେ ସେ ପ୍ରକଳ୍ପ ନୁହଁ। କାହିଁକିନା 2019 ମସିହାରେ ଆପଣଙ୍କର ଡେଲାଙ୍ଗ ବ୍ଲକରେ ଆଉ ପିପିଲି ବ୍ଲକରେ 2ଟି ଆଦର୍ଶ ବିଦ୍ୟାଳୟ ହେଇଥିଲା, ଆଉ ତା'ର କାମ କରିବା ପାଇଁ 2-2 ଥର ଟେଣ୍ଡର ହୋଇଛି, କିନ୍ତୁ ଜାଗା ଯେହେତୁ ଲ୍ୟାଣ୍ଡ ଆଲୋକେସନ୍ ହୋଇପାରିଲା ନାହିଁ, ଲ୍ୟାଣ୍ଡ ଦେଇପାରିଲା ନାହିଁ, ସ୍ଥାନୀୟ ପ୍ରଶାସନ ଦେଇପାରିଲା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ସ୍କୁଲ ହୋଇପାରୁନି। ତେଣୁ ସେଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ପିପିଲିରେ 20 ଲକ୍ଷ ସ୍କୁଲ ପାଇଁ ଦେଲି, 20 କୋଟି ଶିକ୍ଷା ପାଇଁ ଦେଲି, ଡେଲାଙ୍ଗରେ 20 କୋଟି ଦେଲି, ୟାର ଅର୍ଥ କ'ଣ? ଆମେ କ'ଣ ସବୁ ବୋକା ମୂର୍ଖ ହୋଇଛୁ, ଜାଣିପାରୁନୁ?